গুড মর্নিং মাইসেল সুস্মিতা ভট্টাচার্য আই এম গায়ত্রী ই ফর স্টুডেন্ট অন লাইফ আমি মানে সেল স্টোরি টেলিং মাধ্যমে লাইফ সাইন্সর গোপাল বিষয়টি কু বুঝে চেষ্টা করি পিল পাঠ পড়ি গোটে খেলাটে খেলা এ কিছু শব্দ বাছি আচ্ছা ଏହି ଶବ୍ଦ ଗୁଡିକ କାହା ସହିତ ସମ୍ପର୍କିତ କହିଲା ଦେହରେ ତାହାର ସର୍ବ ଦେବା ଦେବୀ କରିଥାନ୍ତି ବସବାସ ଖାଦ୍ୟ ବି ଅତ୍ୟନ୍ତ ସାଧାରଣ ତାର ନଡ଼ା କୁଣ୍ଡା ପତ୍ର ଘାସ

ଗାଈ ଓ ତାର ଉପକାରିତା ଆଜି ମଧ୍ୟ ରହିଛି ଦୁଗ୍ଧ ଦୁଗ୍ଧ ଜାତୀୟ ଖାଦ୍ୟ ତାର ଗୋବରର ବିଭିନ୍ନ ବ୍ୟବହାର ଓ ମୃତ ଗାଈର ସିଂହ ଓ ଚମଡା ମଧ୍ୟ ବ୍ୟବସାୟର ଉତ୍ସ ହୋଇଥାଏ ଗୋପାଳନ କରିବା ପାଇଁ ମୁଁ ଭଳି ଅନ୍ୟ ଚାଷୀ ମାନଙ୍କୁ ସରକାର ସବସିଡି ଆଦି ମଧ୍ୟ ଦେଉଛନ୍ତି ବିଭିନ୍ନ ସଂସ୍ଥା ମଧ୍ୟ ଆଗକୁ ଆସିଲେଣି ଗୋପାଳନକୁ ପ୍ରସାରିତ ବ୍ୟବସାୟ କରିବା ପାଇଁ ମୋ ପାଖରେ ଦୁଇ ପ୍ରକାରର ଗାଈ ଅଛନ୍ତି ଆସ ସେମାନଙ୍କ ପାଖରୁ ସେମାନଙ୍କ ବିଷୟରେ ଜାଣିବା ମୁଁ ଏକ ଦେଶୀ ଗାଈ ମୋ ପରି ଲାଲ ସିନ୍ଧି ଓ ଶହ୍ୱାନ ମଧ୍ୟ ଦେଶୀ ଗାଈ ଅଟନ୍ତି ମୁଁ ଏକ ଜର୍ସି ଗାଈ ମୁଁ ଦେଶୀ ଓ ବିଦେଶୀ ଗାଈର ସଙ୍କରରୁ ସୃଷ୍ଟ ମୁଁ ଦିନକୁ ପ୍ରାୟ ଦଶରୁ ପନ୍ଦର ଲିଟର କ୍ଷୀର ଦେଇଥାଏ ମୁଁ ଦିନକୁ ପ୍ରାୟ କୋଡ଼ିଏରୁ ପଚିଶ ଲିଟର କ୍ଷୀର ଦେଇଥାଏ পার পে আমি কোটি রহু হুহ আমি সুস্থ রয়ে আম গুহটিয়ে করছেন সেই রছাত রাত আজবেস্টোর উত্তম বায়ু চলাচল সহ এর চটানটি খদখদি ও কড়াণিয়া হইতিবারু গুহটি প্রায় সুখিলা রহে জি কম খাই থাকে আমি দুই প্রকার খাদ্য খাই ଜୀବନ ଧାରଣା ପାଇଁ ଆମେ ତନ୍ତୁବହୁଳ ଖାଦ୍ୟ ଯଥା କଞ୍ଚା ଘାସ ଡାଳପତ୍ର ନଡ଼ାପାଳ ଓ ଶୁଖିଲା ଘାସ ଆଦି କ୍ଷୀର ଉତ୍ପାଦନ ଓ କାର୍ଯ୍ୟ କରିବା ପାଇଁ ଦାନ ଜାତୀୟ ଖାଦ୍ୟ ଯଥା ଖାଦ୍ୟଶସ୍ୟ ତେଲ ପିଡ଼ିଆ ବିରି କୋଳଥ ଆଦି ଖାଇଥାଉ ମୁଁ ଗାଈମାନଙ୍କୁ ଖାଦ୍ୟ ସହ କିଛି ଖଣିଜ ମିଶ୍ରଣ ମଧ୍ୟ ଦେଇଥାଏ ଆହୁରି ମଧ୍ୟ ଗାଈମାନଙ୍କ ଠାରେ ପରଜୀବି ଯୋଗୁଁ ହେଉଥିବା ରୋଗ ଯଥା ଆନ୍ଥ୍ରାକ୍ସ ନିମୋନିଆ ଫାଟୁଆ ଆଦି ପାଇଁ ମୁଁ ପଶୁ ଡକ୍ଟରଙ୍କ ପରାମର୍ଶ ନେଇ ସଠିକ ସମୟରେ ଔଷଧ ପ୍ରତିଷେଧକ ଟିକା ଆଦି ଦେଇଥାଏ ଗାଈ ଗୋରୁମାନଙ୍କ ଠାରୁ ମିଳୁଥିବା ଗୋବରର ବିଭିନ୍ନ ଉପଯୋଗିତା ଗୁଡ଼ିକ ରହିଛି ଯେପରି କପର ଗ୍ୟାସ୍ ପ୍ଲାଣ୍ଟ ନିର୍ମାଣ ପୂଜା ନିମନ୍ତେ ଗୋବରର ବ୍ୟବହାର ଗୋବରରୁ ବିଦ୍ୟୁତ୍ ଉତ୍ପାଦନ ପ୍ରତିପିକିରକ ରୂପେ ବ୍ୟବହାର ବିଭିନ୍ନ ସାମଗ୍ରୀ ଯଥା ଧୂପକାଠି ମୂର୍ତ୍ତି ଇଟା ଇତ୍ୟାଦି ଜୈବିକ ଖତା ରୂପେ କବର ମଧ୍ୟ ବ୍ୟବହାର ହୋଇଥାଏ ଏହା ଥିଲା ମୋ କଥା ଏକ ସଫଳ ଗୋପାଳକ